ସାଙ୍ଗମାନେ, ତମ ବାଣ୍ଡ କେତେ ଲମ୍ବା ମୋତେ କୋମେଣ୍ଟରେ କୁହ। ମୁଁ ବଡ଼ ବାଣ୍ଡ ଥିବା 3 ଜଣଙ୍କୁ ମୋ ନମ୍ବର ଦେବି। ଆଜିର ଏହି ପେଲା ପେଲି କାହାଣୀରେ ସ୍ୱାଗତ କରୁଛି। ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ପୁଅ ପିଲା ବାଣ୍ଡ ହଲାନ୍ତୁ ଆଉ ଝିଅ ପିଲା ଆଙ୍ଗୁଠି ପୁରାନ୍ତୁ। ମୋ ନାଁ ଭୂମିକା। ମୁଁ ଦେଖିବାକୁ ବହୁତ ଗୋରା ଆଉ ସୁନ୍ଦର। ମୋ ଦୁଧ ପୁରା ଗୋରା ଆଉ ଦୁଧ ମୁଣ୍ଡି ଗୋଲାପି। ମତେ ମାତ୍ର 19 ବର୍ଷ। ନୂଆ ନୂଆ ଦୁଧ ଫୁଲି ଟାଣ ହେଉଥିଲା। ମୋ ଗୁମ୍ଫା ଆଉ ଦୁଧରେ ସବୁବେଳେ ପେଲା ଖାଇବା ପାଇଁ ଗଲୁ ହେଉଥିଲା। ମୁଁ ପେଲା ଖାଇବା ପାଇଁ ଚାହୁଁଥିଲି, କିନ୍ତୁ ଆପଣମାନେ ତ ଜାଣିଛନ୍ତି ପେଲା ପେଲି ହେବ କେତେ କଷ୍ଟ। ପୁଣି ମତେ ଗୋଟେ ମୋଟା କିଳା ଦରକାର ଥିଲା। କିଛି ଦିନ ପୂର୍ବରୁ ମୁଁ ଆଉ ମୋ ଭାଇ ମା ବାପାଙ୍କ ସହିତ ରହୁଥିଲୁ। ଭାଇ କମ୍ପାନୀରେ ଚାକିରି କରୁଥିଲେ ଆଉ ମୁଁ +2 ଫାଇନାଲ ଇୟରରେ ପଢୁଥିଲି। ଭାଇ ତାଙ୍କର ବି.ଟେକ୍ ପୁରା କରିଥିଲେ। ତାଙ୍କର କ୍ୟାମ୍ପସ ପ୍ଲେସମେଣ୍ଟ ମଧ୍ୟ ହୋଇଯାଇଥିଲା। ଚାକିରି ହେଇଯାଇଥିବାରୁ ଭାଇଙ୍କୁ ଆମ ଘର ଛାଡି ଭୁବନେଶ୍ୱର ଯିବାକୁ ପଡିଲା। ତେଣୁ ମାଙ୍କୁ ତାଙ୍କର ଖାଇବା ପାଇବାର ଚିନ୍ତା ଥିଲା। ଭାଇ କେବେ ବାହାରେ ରହି ନାହାନ୍ତି, ସେଥିପାଇଁ ସେ ଭାଇର ବାହାଘର ପାଇଁ ଝିଅ ଦେଖା ଆରମ୍ଭ କରିଦେଲେ। ଭାଇ ଏବେ ବାହା ହେବା, କିନ୍ତୁ ମା ବାପା ତାଙ୍କୁ ବାଧ୍ୟ କଲେ। ବାପା ମା ଭାଇକୁ କହିଦେଲେ, ଯଦି ତୁ କାହାକୁ ପସନ୍ଦ କରୁଛୁ ତା ସହିତ ବାହା ହ, ଆମେ କୌଣସି ଆପତ୍ତି କରିବୁନି। କିନ୍ତୁ ଯଦି କେହି ନଥାଏ ତେବେ ଆମ ଇଚ୍ଛା ଅନୁସାରେ ବାହା ହେବାକୁ ପଡିବ। ଭାଇ ବାପାଙ୍କୁ କହିଦେଲା, ଯାହାକୁ ପସନ୍ଦ କରନ୍ତୁ ମୁଁ ତାହାକୁ ବାହା ହେବି। ତାପରେ ଆମ ଘରକୁ ରୂପା ଭାଉଜ ବୋହୂ ହେଇ ଆସିଲେ। ସେ ମାତ୍ର 23 ବର୍ଷର, ଗୋରା ଆଉ ଓଠ ପୁରା ନାଲି। ତାଙ୍କ ଦୁଧ ଦେଖି ପିଲା ମୁଠି ମାରିଦେବେ। ମତେ ଲାଗୁଛି ତାଙ୍କ ବିଆ ବି ନାଲି ରଙ୍ଗର ହେଇଥିବା। ଦୁଧ ବଡ ବଡ ଆଉ ଟାଣ। ସେ ମାତ୍ର +2 ପଢିଛନ୍ତି, କିନ୍ତୁ ମୁଁ ଏକଥା କାହାକୁ କହି ନଥିଲି। କିଛି ଦିନ ପରେ ଭାଇର ଚାକିରିକୁ ଯିବା ସମୟ ଆସିଗଲା। ଆମେ ଖୁସି ଖୁସିରେ ଭାଇ ଭାଉଜଙ୍କୁ ଭୁବନେଶ୍ୱର ପଠାଇଦେଲୁ। କିନ୍ତୁ ଆମ ଜୀବନରେ ପୁଣି ଦୁଃଖ ଆସିଲା। ଆମ ମା ବାପାଙ୍କର ଏକ କାର ଦୁର୍ଘଟଣାରେ ମୃତ୍ୟୁ ହୋଇଗଲା। କିନ୍ତୁ କାହାରି ଚାଲିଯିବା ଦ୍ୱାରା ଜୀବନ ରହିଯାଏ ନାହିଁ। ଗାଁରେ ମୁଁ ଏକୁଟିଆ ହେଇଗଲି। ତେଣୁ ଭାଇ ମୋତେ ମଧ୍ୟ ନିଜ ସହିତ ଭୁବନେଶ୍ୱର ନେଇଆସିଲେ ଏବଂ ଆମ ପୁରୁଣା ଘର ବିକି ଭୁବନେଶ୍ୱରରେ ଘର କିଣିଲେ। ଘର ବହୁତ ଭଲ ଥିଲା। ଏଥିରେ 3ଟି ରୁମ ଥିଲା। ସେଥିରେ ଗୋଟେ ଘରେ ଭାଇ ଆଉ ଭାଉଜ, ଆଉ ଗୋଟେ ଘରେ ମୁଁ ରହିଲୁ। ରାତିରେ ମୁଁ ଶୋଇଲା ବେଳେ ଭାଇଙ୍କ ରୁମରୁ ଖାଲି ଓ ଆ ଓ ଆ ମରିଗଲି ଲୋ କରି ଭାଉଜଙ୍କ ଚିତ୍କାର ଆସୁଥିଲା। ମୁଁ ବି ଜାଣିପାରୁଥିଲି କି ଭାଇ ଆଉ ଭାଉଜ ଏବେ ପେଲା ପେଲି ଖେଳୁଛନ୍ତି। ମୁଁ ବି ଭାବି ଭାବି ମୋ ଗୁମ୍ଫାରେ ଆଙ୍ଗୁଠି ପରେଇବାକୁ ଲାଗିଲି। ଏକୁଟିଆ ଜୀବନରେ ମୋତେ ବି କେହି ସାଥୀର ଦରକାର ଥିଲା, ଯିଏ ମୋତେ ପେଲି ମୋ ଗଲୁକୁ ଶାନ୍ତ କରିପାରିବ। କିଛି ଦିନ ପରେ ଆଉ ଗୋଟେ ରୁମ୍ ଫାଙ୍କା ରହିଲା। ତେଣୁ ଭାଉଜ କହିଲେ, ସେ ରୁମ୍କୁ ଖାଲି ରଖିବାରେ କଣ ଲାଭ, ତାକୁ ଭଡାରେ ଦେଇଦେବା। ଭାଇଙ୍କୁ ମଧ୍ୟ ଏହି ଆଇଡିଆ ଭଲ ଲାଗିଲା। ଶୀଘ୍ର ଆମକୁ ଏକ ଭଡାଟିଆ ମିଳିଗଲା, ଯାହାର ନାଁ ଥିଲା ରାକେଶ। ସେ ଜଣେ ବଡି ବିଲ୍ଡର ଥିଲା। ତାଙ୍କର ଅଧିକାଂଶ କାମ ଘରୁ ହୁଏ। ସେ ଦେଖିବାକୁ ବହୁତ ହଣ୍ଡସୋମ। ଜିମ୍ ଯାଇ ତାଙ୍କ ଦେହ ପୁରା ଶକ୍ତ। ତାଙ୍କଠୁ ଗିହା ଖାଇବା ପାଇଁ କିଏ ନ ଚାହିଁବା। ଝିଅ ପଟେଇ ପେଳିବାକୁ ହେଲେ ଭଲ ବଡି ଥିବା ଦରକାର। ଝିଅ ଆପେ ପେଲା ଦେହ। ମୁଁ ବି ତାକୁ ପ୍ରଥମ ଦେଖାରେ ତା ଉପରେ ନଜର ରଖିଲି। ସେ ସପ୍ତାହରେ ଗୋଟିଏ ବା 2ଥର ମାତ୍ର ଜିମ୍ ଯାଆନ୍ତି। ସେ ଏକା ରହୁଥିଲା, ତେଣୁ ଭାଇ ତାଙ୍କର ଖାଇବା ମଧ୍ୟ ଆମ ଘରେ କରିବାକୁ କହିଲେ। ରାକେଶ ଖାଇବା ପାଇଁ ଅଲଗା ଟଙ୍କା ଦେଉଥିଲା। ରାକେଶ ଆମ ଘର ଗୋଟେ ମେମ୍ବର ହୋଇଗଲା। ମୁଁ ତାଙ୍କୁ ରାକା ବୋଲି ଡାକୁଥିଲି। ଭାଇ ମଧ୍ୟ ତାଙ୍କ ଉପରେ ସନ୍ଦେହ କରୁନଥିଲେ ଏବଂ ଭାଉଜଙ୍କୁ ତ ସେ ବହୁତ ଭଲ ପାଉଥିଲେ, ତେଣୁ ସେଠାରେ କୌଣସି ସନ୍ଦେହ ନଥିଲା। ଏବେ ମୋର ପଢା ମଧ୍ୟ ସରିଯାଇଥିଲା, କିନ୍ତୁ ମୋର କ୍ୟାମ୍ପସରେ ସିଲେକ୍ସନ ହୋଇନଥିଲା। ଭାଇ ଅନେକ କମ୍ପାନୀରେ ମୋର ଜବ ପାଇଁ ଫର୍ମ ପକେଇଲେ, ତେଣୁ ମୋତେ ମଧ୍ୟ ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡୁଥିଲା। ଭାଇ ଅଫିସ ଯିବା ପରେ ମୁଁ ମଧ୍ୟ ଇଣ୍ଟରଭ୍ୟୁ ଦେବା ପାଇଁ ଚାଲି ଯାଉଥିଲି। ଭାଉଜ ମୋତେ ପଚାରୁଥିଲେ ମୁଁ କେତେବେଳେ ଫେରିବି। ମୁଁ କହୁଥିଲି ଲେଟ୍ ହେବ। ମୁଁ ଦେଖିଥିଲି ରାକା ନିଜ ରୁମରେ କାମ କରୁଥିଲା ଆଉ ଭାଉଜ ରୋଷେଇ ଘରେ। କିନ୍ତୁ ସେଦିନ ମୁଁ ଘରୁ ବାହାରିବାର ମାତ୍ର 10 ମିନିଟ ହୋଇନି, ମୋର ମନେ ପଡିଲା ଯେ ମୁଁ ମୋର ଫାଇଲ ଆଣିନି। ମୁଁ ଭୁଲରେ ଆଉ ଗୋଟେ ଫାଇଲ ନେଇ ଆସିଛି। ମୁଁ ଘରକୁ ପୁଣି ଗଲି। ମୁଁ ଘରେ ପହଞ୍ଚି ଦେଖିଲି କବାଟ ଭିତରୁ ଲକ ହୋଇଛି। ଏପରି କେବେ ହୋଇନଥିଲା। ମୁଁ କବାଟ ଠକ ଠକ କଲି, କିନ୍ତୁ କେହି ଖୋଲିଲେ ନାହିଁ। ବହୁତ ସମୟ ପର୍ଯ୍ୟନ୍ତ କବାଟ ନ ଖୋଲିବାରୁ ମୁଁ ଜୋରରେ କବାଟ ପିଟିବା ଆରମ୍ଭ କଲି। ତାପରେ ହଠାତ୍ ଦ୍ୱାର ଖୋଲିଗଲା। ସାମନାରେ ରାକା ଥିଲା। ତା ମୁହଁ ଦର ଆଉ ଝାଳରେ ଭିଜି ଯାଇଥିଲା। ମୁଁ ହଠାତ୍ ଭିତରକୁ ଚାଲିଗଲି। ଦେଖିଲି ଭାଉଜ ଲଙ୍ଗଳା ହେଇ ଛୋଟେଇ ଛଟେଇ ଶୀଘ୍ର ବାଥରୁମ ଭିତରକୁ ଚାଲି ଯାଉଛନ୍ତି। କିନ୍ତୁ ମୋର ଏସବୁ ଦେଖିବାର ସମୟ ନଥିଲା। ମୁଁ ଭୁଲରେ ଆଉ ଗୋଟେ ଫାଇଲ ନେଇ ଆସିଛି। ମୁଁ ଘରକୁ ପୁଣି ଗଲି। ମୁଁ ଘରେ ପହଞ୍ଚି ଦେଖିଲି କବାଟ ଭିତରୁ ଲକ ହୋଇଛି। ଏପରି କେବେ ହୋଇନଥିଲା। ମୁଁ କବାଟ ଠକ ଠକ କଲି, କିନ୍ତୁ କେହି ଖୋଲିଲେ ନାହିଁ। ବହୁତ ସମୟ ପର୍ଯ୍ୟନ୍ତ କବାଟ ନ ଖୋଲିବାରୁ ମୁଁ ଜୋରରେ କବାଟ ପିଟିବା ଆରମ୍ଭ କଲି। ତାପରେ ହଠାତ୍ ଦ୍ୱାର ଖୋଲିଗଲା। ସାମନାରେ ରାକା ଥିଲା। ତା ମୁହଁ ଦର ଆଉ ଝାଳରେ ଭିଜି ଯାଇଥିଲା। ମୁଁ ହଠାତ୍ ଭିତରକୁ ଚାଲିଗଲି। ଦେଖିଲି ଭାଉଜ ଲଙ୍ଗଳା ହେଇ ଛୋଟେଇ ଛଟେଇ ଶୀଘ୍ର ବାଥରୁମ ଭିତରକୁ ଚାଲି ଯାଉଛନ୍ତି। କିନ୍ତୁ ମୋର ଏସବୁ ଦେଖିବାର ସମୟ ନଥିଲା। ତାପରେ ଭାଇଙ୍କ କହିଲେ, ଆରେ ରୂପ, ମତେ ମଧ୍ୟ ଟିକେ ସମୟ ଦେଇଦେ। ସାରା ଦିନ ତ ତୁମ ନଣଦ ସହିତ ରହୁଛ, ମୋ ପାଇଁ ମଧ୍ୟ ଟିକେ ସମୟ ବାହାର କରିଦେ। ଭାଉଜ ତ ପୂର୍ବରୁ ମୋ ପ୍ରଶ୍ନରେ ଡରି ଯାଇଥିଲେ। ତାଙ୍କୁ ଗୋଟେ ଭଲ ବାହାନା ମିଳିଗଲା ଏବଂ ସେ ଚାଲିଗଲେ। କିନ୍ତୁ ମୋ ମନରେ ସନ୍ଦେହ ଜାତ ହେଲା। ଏବେ ମୁଁ ମୋ ଚାରିପାଖରେ ନଜର ରଖିବା ଆରମ୍ଭ କଲି। ଦେଖିଲି ରାକା ଭାଇ ଭାଉଜଙ୍କ ସହିତ ବହୁତ ଫ୍ରେଣ୍ଡଲି ହୋଇଯାଇଛନ୍ତି। ସେ କଥା ହେଉଥିବା ସମୟରେ ଭାଉଜଙ୍କୁ ଏଣେ ତେଣେ ହାତ ମାରୁଥିଲେ ଏବଂ ଭାଉଜ ବି ହସୁଥିଲେ। ମୁଁ ବହୁତ ଦିନ ଧରି ଦେଖୁଥିଲି। ଭାଇ ଅଫିସ ଯିବା ପରେ ଯେତେବେଳେ ମୁଁ ଖାଇ ସାରି ମୋ ରୁମକୁ ଯାଉଥିଲି, ଭାଉଜ ସୁଯୋଗ ପାଇଁ ରାକା ରୁମକୁ ଯାଉଥିଲେ ଏବଂ ଘଣ୍ଟାଟେ ପରେ ଛୋଟେଇ ଛତେଇ ବାହାରି ଆସୁଥିଲେ। ମତେ ବହୁତ ଅଜବ ଲାଗିଲା, କିନ୍ତୁ ମୁଁ ଆଉ ଚୁପ ରହିଲିନି। ଭାଇ ଅଫିସ ଯିବା ପରେ ଭାଉଜ ଆମ ଭଡାଟିଆ ରାକେଶ ରୁମକୁ ଚାଲି ଯାଉଥିଲେ ଏବଂ ପେଲା ଝିଅ ମାଇକିନା ପରି ବାହାରି ଆସୁଥିଲେ। ଏବେ ମୋର ପୁରା ବିଶ୍ୱାସ ହୋଇଯାଇଥିଲା ଯେ ଏହି ଦୁଇ ଜଣଙ୍କ ମଧ୍ୟରେ କିଛି ଚକ୍କର ଚାଲିଛି। ମୋ ଭାଇ ଭାଉଜଙ୍କୁ କଣ ଦେଇନାହାନ୍ତି? ସେ ତାଙ୍କୁ ଏତେ ଭଲ ପାଆନ୍ତି, ଯାହା କହନ୍ତି ତାହା ଆଣି ଦେଉଥିଲେ। ଯେଉଁଠି ଯିବାକୁ ଚାହୁଁଥିଲେ ସେଠାକୁ ନେଇ ଯାଉଥିଲେ। ତାପରେ ଗୋଟିଏ ଦିନ ମୋର ଇଣ୍ଟରଭ୍ୟୁ କଲ୍ ଆସିଲା। ମୁଁ ଇଣ୍ଟରଭ୍ୟୁ ପାଇଁ ଯିବାକୁ ବାହାରିଥିଲି, କିନ୍ତୁ ମୁଁ ମନ କରିସାରିଥିଲି ଯେ ମୋ ଭାଇଠାରୁ ବଡ କିଛି ନାହିଁ। ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲି। ମୁଁ ଜାଣିବାକୁ ଚାହୁଁଥିଲି ଘରେ କଣ ଚାଲିଛି। ମୁଁ ବାହାରକୁ ଯାଉଛି କହି ଲୁଚି ଲୁଚି ଆସି ରାକା ରୁମରେ ଲୁଚିକି ରହିଲି। ସେତେବେଳେ ରାକେଶ ଶୋଇଥିଲା। ସନ୍ଧ୍ୟା ସମୟ ଥିଲା। ସେ ଅଧିକାଂଶ ସମୟ ଦିନରେ ଶୋଇଥାଏ, କାରଣ ତାଙ୍କର ଅନଲାଇନ କାମ ରାତିରେ ଆରମ୍ଭ ହୋଇ ରାତି ପର୍ଯ୍ୟନ୍ତ ଚାଲୁଥିଲା। ରୁମରେ ଅନ୍ଧାର ଥିଲା। ଟିକେ ପରେ ଭାଉଜ ଆସିଲେ ଏବଂ ରୁମର କବାଟ ବନ୍ଦ କରିଦେଲେ। ରାକା କହିଲା, ଭାଉଜ, ଆପଣ ଆସିଗଲେ। ଭାଉଜ କହିଲେ, ହଁ, ମତେ ପେଲି ମୋ ଗୋଲୁ ଶାନ୍ତ କର। ସେ ତା ମତେ 2 ମିନିଟରୁ ଅଧିକ ପେଲି ପାରୁନାହାନ୍ତି। ତାଙ୍କ ଦଣ୍ଡା 3 ମିନିଟ ପରେ ମରିଯାଉଛି। ମୋ ଗୁମ୍ଫାକୁ ଗରମ କରି ସେ ଛାଡି ଦେଉଛି, ମୁଁ ସମ୍ଭାଳି ପାରୁନି। ଭାଗ୍ୟ ଭଲ ତମେ ଅଛ। ରାକା ପୁଣି କହିଲା, ଠିକ ଅଛି, ଆଜି ଏମିତି ପେଲିବି ତା ଦୁଇ ଦୁଧକୁ ଗୋଲାପିରୁ କଳା କରିଦେବି। ରେଡି ହୋଇଯାଆନ୍ତୁ, ମୁଁ ଆସୁଛି। ଭାଉଜ ହମ କହିଲେ। ରୁମରେ ଏତେ ଅନ୍ଧାର ଥିଲା ଯେ କିଛି ଦେଖାଯାଉ ନଥିଲା। ମୁଁ ହଠାତ୍ ଉଠି ଲାଇଟ୍ ଜଳାଇ ଦେଲି ଏବଂ ଦେଖିଲି ଯେ ଭାଉଜ ଲଙ୍ଗଳା ହୋଇ ଠିଆ ହୋଇଛନ୍ତି ଏବଂ ରାକା ଶୋଇକୁ ତା ଦଣ୍ଡାରେ କଣ୍ଡୋମ ଲାଗୁଛି। ସେମାନେ ମୋତେ ଦେଖି ଚମକିଗଲେ ଏବଂ ମୁଁ ସେମାନଠାରୁ ଅଧିକ ଚମକିଗଲି। ମୁଁ ପଚାରିଲି, ଭାଉଜ, ତମେ ରାକା ସହିତ କଣ କରୁଛ? ମୁଁ ଭାଇଙ୍କୁ କହିଦେବି। ଭାଉଜ କହିଲେ, ତମ ଭାଇ ମତେ ପେଲି ପାରୁନାହାନ୍ତି। ତାଙ୍କ ଦଣ୍ଡା 3 ମିନିଟରେ ଶୋଇ ପଡୁଛି। ଯଦି ତମେ ତାଙ୍କୁ କହିବ, ସାହି ପଡ଼ିଶା ସବୁ ଜାଣିବେ। ମୁଁ ବି ପଳେଇବି। ଏକଥା ଶୁଣି ମୁଁ ବି ଭାବିଲି ଚୁପ ରହିବା ଠିକ ହେବ। ତାପରେ ସେ ହଠାତ୍, ସାଙ୍ଗମାନେ, ତମ ବାଣ୍ଡ କେତେ ଲମ୍ବା ମତେ କମେଣ୍ଟରେ କୁହ। ମୁଁ ବଡ ବାଣ୍ଡ ଥିବା 3 ଜଣଙ୍କୁ ମୋ ନମ୍ବର ଦେବି। ଆଜିର ଏହି ପେଲା ପେଲି କାହାଣୀରେ ସ୍ୱାଗତ କରୁଛି। ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ପୁଅ ପିଲା ବାଣ୍ଡ ହଲାନ୍ତୁ ଆଉ ଝିଅ ପିଲା ଆଙ୍ଗୁଠି ପୁରାନ୍ତୁ। ମୋ ନାଁ ଭୂମିକା। ମୁଁ ଦେଖିବାକୁ ବହୁତ ଗୋରା ଆଉ ସୁନ୍ଦର। ମୋ ଦୁଧ ପୁରା ଗୋରା ଆଉ ଦୁଧ ମୁଣ୍ଡି ଗୋଲାପି। ମତେ ମାତ୍ର 19 ବର୍ଷ। ନୂଆ ନୂଆ ଦୁଧ ଫୁଲି ଟାଣ ହେଉଥିଲା। ମୋ ଗୁମ୍ଫା ଆଉ ଦୁଧରେ ସବୁବେଳେ ପେଲା ଖାଇବା ପାଇଁ ଗଲୁ ହେଉଥିଲା। ମୁଁ ପେଲା ଖାଇବା ପାଇଁ ଚାହୁଁଥିଲି, କିନ୍ତୁ ଆପଣମାନେ ତ ଜାଣିଛନ୍ତି ପେଲା ପେଲି ହେବ କେତେ କଷ୍ଟ। ପୁଣି ମତେ ଗୋଟେ ମୋଟା କିଳା ଦରକାର ଥିଲା। କିଛି ଦିନ ପୂର୍ବରୁ ମୁଁ ଆଉ ମୋ ଭାଇ ମା ବାପାଙ୍କ ସହିତ ରହୁଥିଲୁ। ଭାଇ କମ୍ପାନୀରେ ଚାକିରି କରୁଥିଲେ ଆଉ ମୁଁ +2 ଫାଇନାଲ ଇୟରରେ ପଢୁଥିଲି। ଭାଇ ତାଙ୍କର ବି.ଟେକ୍ ପୁରା କରିଥିଲେ। ତାଙ୍କର କ୍ୟାମ୍ପସ ପ୍ଲେସମେଣ୍ଟ ମଧ୍ୟ ହୋଇଯାଇଥିଲା। ଚାକିରି ହେଇଯାଇଥିବାରୁ ଭାଇଙ୍କୁ ଆମ ଘର ଛାଡି ଭୁବନେଶ୍ୱର ଯିବାକୁ ପଡିଲା। ତେଣୁ ମାଙ୍କୁ ତାଙ୍କର ଖାଇବା ପାଇବାର ଚିନ୍ତା ଥିଲା। ଭାଇ କେବେ ବାହାରେ ରହି ନାହାନ୍ତି, ସେଥିପାଇଁ ସେ ଭାଇର ବାହାଘର ପାଇଁ ଝିଅ ଦେଖା ଆରମ୍ଭ କରିଦେଲେ। ଭାଇ ଏବେ ବାହା ହେବା, କିନ୍ତୁ ମା ବାପା ତାଙ୍କୁ ବାଧ୍ୟ କଲେ। ବାପା ମା ଭାଇକୁ କହିଦେଲେ, ଯଦି ତୁ କାହାକୁ ପସନ୍ଦ କରୁଛୁ ତା ସହିତ ବାହା ହ, ଆମେ କୌଣସି ଆପତ୍ତି କରିବୁନି। କିନ୍ତୁ ଯଦି କେହି ନଥାଏ, ତେବେ ଆମ ଇଚ୍ଛା ଅନୁସାରେ ବାହା ହେବାକୁ ପଡିବ। ଭାଇ ବାପାଙ୍କୁ କହିଦେଲା, ଯାହାକୁ ପସନ୍ଦ କରନ୍ତୁ, ମୁଁ ତାହାକୁ ବାହା ହେବି। ତାପରେ ଆମ ଘରକୁ ରୂପା ଭାଉଜ ବୋହୂ ହେଇ ଆସିଲେ। ସେ ମାତ୍ର 23 ବର୍ଷର, ଗୋରା ଆଉ ଓଠ ପୁରା ନାଲି। ତାଙ୍କ ଦୁଧ ଦେଖି ପିଲା ମୁଠି ମାରିଦେବେ। ମତେ ଲାଗୁଛି ତାଙ୍କ ବିଆ ବି ନାଲି ରଙ୍ଗର ହେଇଥିବା। ଦୁଧ ବଡ ବଡ ଆଉ ଟାଣ। ସେ ମାତ୍ର +2 ପଢିଛନ୍ତି। କିନ୍ତୁ ମୁଁ ଏକଥା କାହାକୁ କହି ନଥିଲି। କିଛି ଦିନ ପରେ ଭାଇର ଚାକିରିକୁ ଯିବା ସମୟ ଆସିଗଲା। ଆମେ ଖୁସି ଖୁସିରେ ଭାଇ ଭାଉଜଙ୍କୁ ଭୁବନେଶ୍ୱର ପଠାଇଦେଲୁ। କିନ୍ତୁ ଆମ ଜୀବନରେ ପୁଣି ଦୁଃଖ ଆସିଲା। ଆମ ମା ବାପାଙ୍କର ଏକ କାର ଦୁର୍ଘଟଣାରେ ମୃତ୍ୟୁ ହୋଇଗଲା। କିନ୍ତୁ କାହାରି ଚାଲିଯିବା ଦ୍ୱାରା ଜୀବନ ରହିଯାଏ ନାହିଁ। ଗାଁରେ ମୁଁ ଏକୁଟିଆ ହେଇଗଲି। ତେଣୁ ଭାଇ ମୋତେ ମଧ୍ୟ ନିଜ ସହିତ ଭୁବନେଶ୍ୱର ନେଇଆସିଲେ ଏବଂ ଆମ ପୁରୁଣା ଘର ବିକି ଭୁବନେଶ୍ୱରରେ ଘର କିଣିଲେ। ଘର ବହୁତ ଭଲ ଥିଲା। ଏଥିରେ ତିନୋଟି ରୁମ ଥିଲା। ସେଥିରେ ଗୋଟେ ଘରେ ଭାଇ ଆଉ ଭାଉଜ, ଆଉ ଗୋଟେ ଘରେ ମୁଁ ରହିଲୁ। ରାତିରେ ମୁଁ ଶୋଇଲା ବେଳେ ଭାଇଙ୍କ ରୁମରୁ ଖାଲି ଓ ଆ ଓ ଆ, ମରିଗଲି ଲୋ କରି ଭାଉଜଙ୍କ ଚିତ୍କାର ଆସୁଥିଲା। ମୁଁ ବି ଜାଣିପାରୁଥିଲି କି ଭାଇ ଆଉ ଭାଉଜ ଏବେ ପେଲା ପେଲି ଖେଳୁଛନ୍ତି। ମୁଁ ବି ଭାବି ଭାବି ମୋ ଗୁମ୍ଫାରେ ଆଙ୍ଗୁଠି ପରେଇବାକୁ ଲାଗିଲି। ଏକୁଟିଆ ଜୀବନରେ ମୋତେ ବି କେହି ସାଥୀର ଦରକାର ଥିଲା, ଯିଏ ମୋତେ ପେଲି ମୋ ଗଲୁକୁ ଶାନ୍ତ କରିପାରିବ। କିଛି ଦିନ ପରେ ଆଉ ଗୋଟେ ରୁମ୍ ଫାଙ୍କା ରହିଲା। ତେଣୁ ଭାଉଜ କହିଲେ, ସେ ରୁମ୍କୁ ଖାଲି ରଖିବାରେ କଣ ଲାଭ, ତାକୁ ଭଡାରେ ଦେଇଦେବା। ଭାଇଙ୍କୁ ମଧ୍ୟ ଏହି ଆଇଡିଆ ଭଲ ଲାଗିଲା। ଶୀଘ୍ର ଆମକୁ ଏକ ଭଡାଟିଆ ମିଳିଗଲା, ଯାହାର ନାଁ ଥିଲା ରାକେଶ। ସେ ଜଣେ ବଡି ବିଲ୍ଡର ଥିଲା। ତାଙ୍କର ଅଧିକାଂଶ କାମ ଘରୁ ହୁଏ। ସେ ଦେଖିବାକୁ ବହୁତ ହଣ୍ଡସୋମ। ଜିମ୍ ଯାଇ ତାଙ୍କ ଦେହ ପୁରା ଶକ୍ତ। ତାଙ୍କଠୁ ଗିହା ଖାଇବା ପାଇଁ କିଏ ନ ଚାହିଁବା। ଝିଅ ପଟେଇ ପେଳିବାକୁ ହେଲେ ଭଲ ବଡି ଥିବା ଦରକାର। ଝିଅ ଆପେ ପେଲା ଦେହ। ମୁଁ ବି ତାକୁ ପ୍ରଥମ ଦେଖାରେ ତା ଉପରେ ନଜର ରଖିଲି। ସେ ସପ୍ତାହରେ ଗୋଟିଏ ବା ଦୁଇଥର ମାତ୍ର ଜିମ୍ ଯାଆନ୍ତି। ସେ ଏକା ରହୁଥିଲା। ତେଣୁ ଭାଇ ତାଙ୍କର ଖାଇବା ମଧ୍ୟ ଆମ ଘରେ କରିବାକୁ କହିଲେ। ରାକେଶ ଖାଇବା ପାଇଁ ଅଲଗା ଟଙ୍କା ଦେଉଥିଲା। ରାକେଶ ଆମ ଘର ଗୋଟେ ମେମ୍ବର ହୋଇଗଲା। ମୁଁ ତାଙ୍କୁ ରାକା ବୋଲି ଡାକୁଥିଲି। ଭାଇ ମଧ୍ୟ ତାଙ୍କ ଉପରେ ସନ୍ଦେହ କରୁନଥିଲେ ଏବଂ ଭାଉଜଙ୍କୁ ତ ସେ ବହୁତ ଭଲ ପାଉଥିଲେ। ତେଣୁ ସେଠାରେ କୌଣସି ସନ୍ଦେହ ନଥିଲା। ଏବେ ମୋର ପଢା ମଧ୍ୟ ସରିଯାଇଥିଲା, କିନ୍ତୁ ମୋର କ୍ୟାମ୍ପସରେ ସିଲେକ୍ସନ ହୋଇନଥିଲା। ଭାଇ ଅନେକ କମ୍ପାନୀରେ ମୋର ଜବ ପାଇଁ ଫର୍ମ ପକେଇଲେ। ତେଣୁ ମୋତେ ମଧ୍ୟ ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡୁଥିଲା। ଭାଇ ଅଫିସ ଯିବା ପରେ ମୁଁ ମଧ୍ୟ ଇଣ୍ଟରଭ୍ୟୁ ଦେବା ପାଇଁ ଚାଲି ଯାଉଥିଲି। ଭାଉଜ ମୋତେ ପଚାରୁଥିଲେ ମୁଁ କେତେବେଳେ ଫେରିବି। ମୁଁ କହୁଥିଲି ଲେଟ୍ ହେବ। ମୁଁ ଦେଖିଥିଲି ରାକା ନିଜ ରୁମରେ କାମ କରୁଥିଲା ଆଉ ଭାଉଜ ରୋଷେଇ ଘରେ। କିନ୍ତୁ ସେଦିନ ମୁଁ ଘରୁ ବାହାରିବାର ମାତ୍ର 10 ମିନିଟ୍ ହୋଇନି, ମୋର ମନେ ପଡ଼ିଲା ଯେ ମୁଁ ମୋର ଫାଇଲ ଆଣିନି। ମୁଁ ଭୁଲରେ ଆଉ ଗୋଟେ ଫାଇଲ ନେଇ ଆସିଛି। ମୁଁ ଘରକୁ ପୁଣି ଗଲି। ମୁଁ ଘରେ ପହଞ୍ଚି ଦେଖିଲି କବାଟ ଭିତରୁ ଲକ ହୋଇଛି। ଏପରି କେବେ ହୋଇନଥିଲା। ମୁଁ କବାଟ ଠକ ଠକ କଲି, କିନ୍ତୁ କେହି ଖୋଲିଲେ ନାହିଁ। ବହୁତ ସମୟ ପର୍ଯ୍ୟନ୍ତ କବାଟ ନ ଖୋଲିବାରୁ ମୁଁ ଜୋରରେ କବାଟ ପିଟିବା ଆରମ୍ଭ କଲି। ତାପରେ ହଠାତ୍ ଦ୍ୱାର ଖୋଲିଗଲା। ସାମନାରେ ରାକା ଥିଲା। ତା ମୁହଁ ଦର ଆଉ ଝାଳରେ ଭିଜି ଯାଇଥିଲା। ମୁଁ ହଠାତ୍ ଭିତରକୁ ଚାଲିଗଲି। ଦେଖିଲି ଭାଉଜ ଲଙ୍ଗଳା ହେଇ ଛୋଟେଇ ଛଟେଇ ଶୀଘ୍ର ବାଥରୁମ ଭିତରକୁ ଚାଲି ଯାଉଛନ୍ତି। କିନ୍ତୁ ମୋର ଏସବୁ ଦେଖିବାର ସମୟ ନଥିଲା। ମୁଁ ଭୁଲରେ ଆଉ ଗୋଟେ ଫାଇଲ ନେଇ ଆସିଛି। ମୁଁ ଘରକୁ ପୁଣି ଗଲି। ମୁଁ ଘରେ ପହଞ୍ଚି ଦେଖିଲି କବାଟ ଭିତରୁ ଲକ ହୋଇଛି। ଏପରି କେବେ ହୋଇନଥିଲା। ମୁଁ କବାଟ ଠକ ଠକ କଲି, କିନ୍ତୁ କେହି ଖୋଲିଲେ ନାହିଁ। ବହୁତ ସମୟ ପର୍ଯ୍ୟନ୍ତ କବାଟ ନ ଖୋଲିବାରୁ ମୁଁ ଜୋରରେ କବାଟ ପିଟିବା ଆରମ୍ଭ କଲି। ତାପରେ ହଠାତ୍ ଦ୍ୱାର ଖୋଲିଗଲା। ସାମନାରେ ରାକା ଥିଲା। ତା ମୁହଁ ଦର ଆଉ ଝାଳରେ ଭିଜି ଯାଇଥିଲା। ମୁଁ ହଠାତ୍ ଭିତରକୁ ଚାଲିଗଲି। ଦେଖିଲି ଭାଉଜ ଲଙ୍ଗଳା ହେଇ ଛୋଟେଇ ଛଟେଇ ଶୀଘ୍ର ବାଥରୁମ ଭିତରକୁ ଚାଲି ଯାଉଛନ୍ତି। କିନ୍ତୁ ମୋର ଏସବୁ ଦେଖିବାର ସମୟ ନଥିଲା। ତାପରେ ଭାଇଙ୍କ କହିଲେ, ଆରେ ରୂପ, ମତେ ମଧ୍ୟ ଟିକେ ସମୟ ଦେଇଦେ। ସାରା ଦିନ ତ ତୁମ ନଣଦ ସହିତ ରହୁଛ, ମୋ ପାଇଁ ମଧ୍ୟ ଟିକେ ସମୟ ବାହାର କରିଦେ। ଭାଉଜ ତ ପୂର୍ବରୁ ମୋ ପ୍ରଶ୍ନରେ ଡରି ଯାଇଥିଲେ। ତାଙ୍କୁ ଗୋଟେ ଭଲ ବାହାନା ମିଳିଗଲା ଏବଂ ସେ ଚାଲିଗଲେ। କିନ୍ତୁ ମୋ ମନରେ ସନ୍ଦେହ ଜାତ ହେଲା। ଏବେ ମୁଁ ମୋ ଚାରିପାଖରେ ନଜର ରଖିବା ଆରମ୍ଭ କଲି। ଦେଖିଲି ରାକା ଭାଇ ଭାଉଜଙ୍କ ସହିତ ବହୁତ ଫ୍ରେଣ୍ଡଲି ହୋଇଯାଇଛନ୍ତି। ସେ କଥା ହେଉଥିବା ସମୟରେ ଭାଉଜଙ୍କୁ ଏଣେ ତେଣେ ହାତ ମାରୁଥିଲେ ଏବଂ ଭାଉଜ ବି ହସୁଥିଲେ। ମୁଁ ବହୁତ ଦିନ ଧରି ଦେଖୁଥିଲି। ଭାଇ ଅଫିସ ଯିବା ପରେ ଯେତେବେଳେ ମୁଁ ଖାଇ ସାରି ମୋ ରୁମକୁ ଯାଉଥିଲି, ଭାଉଜ ସୁଯୋଗ ପାଇଁ ରାକା ରୁମକୁ ଯାଉଥିଲେ ଏବଂ ଘଣ୍ଟାଟେ ପରେ ଛୋଟେଇ ଛତେଇ ବାହାରି ଆସୁଥିଲେ। ମତେ ବହୁତ ଅଜବ ଲାଗିଲା, କିନ୍ତୁ ମୁଁ ଆଉ ଚୁପ ରହିଲିନି। ଭାଇ ଅଫିସ ଯିବା ପରେ ଭାଉଜ ଆମ ଭଡାଟିଆ ରାକେଶ ରୁମକୁ ଚାଲି ଯାଉଥିଲେ ଏବଂ ପେଲା ଝିଅ ମାଇକିନା ପରି ବାହାରି ଆସୁଥିଲେ। ଏବେ ମୋର ପୁରା ବିଶ୍ୱାସ ହୋଇଯାଇଥିଲା ଯେ ଏହି ଦୁଇ ଜଣଙ୍କ ମଧ୍ୟରେ କିଛି ଚକ୍କର ଚାଲିଛି। ମୋ ଭାଇ ଭାଉଜଙ୍କୁ କଣ ଦେଇନାହାନ୍ତି? ସେ ତାଙ୍କୁ ଏତେ ଭଲ ପାଆନ୍ତି, ଯାହା କହନ୍ତି ତାହା ଆଣି ଦେଉଥିଲେ। ଯେଉଁଠି ଯିବାକୁ ଚାହୁଁଥିଲେ ସେଠାକୁ ନେଇ ଯାଉଥିଲେ। ତାପରେ ଗୋଟିଏ ଦିନ ମୋର ଇଣ୍ଟରଭ୍ୟୁ କଲ୍ ଆସିଲା। ମୁଁ ଇଣ୍ଟରଭ୍ୟୁ ପାଇଁ ଯିବାକୁ।